सब जाएगा ओडिसा विषय ओडिसा हमर कोन राज्य कि नहीं हम राज्य ना कोन ओडिसा हम आज ओडिसा विषय रे जानिबा ओडी गीत बांधि बजाले ओडिसा रा केतरा जिल्ला अछि ओडिसा रे को नदी जाउछि ओडिसा रा भाषा कोन ओडिसा रा राजधानी कोन ओडिसा राजधानी कोन भुवनेश्वर हम आज जानिबा ओडिसा विषय ओडे छोट गीतटे हां जानिबेटी हुआ मोसे ओडिसा राइजे आमरी घर ओडिसा राइजे आमरी घर ओडिसा राइजे आमरी घर ओडिसा राइजे आमरी घर आम राजधानी भुवनेश्वर आम राजधानी भुवनेश्वर ओडिसा राइजे आमरी घर ओडिसा राइजे आमरी घर आम राजधानी भुवनेश्वर आम राजधानी भुवनेश्वर राज्ୟରେ ଆମର 30 ଜିଲ୍ଲା राज्ୟରେ ଆମର 30 ଜିଲ୍ଲା राज्ୟରେ ଆମର 30 ଜିଲ୍ଲା राज्ୟରେ ଆମର 30 ଜିଲ୍ଲା ଓଡ଼ିଆ ଆମର ଭାଷାଟି ଭଲ ଓଡ଼ିଆ ଆମର ଭାଷାଟି ଭଲ ଓଡ଼ିଆ ଆମର ଭାଷାଟି ଭଲ ମହାନଦୀ ବଡ଼ ନଦୀ ଆମର ମହାନଦୀ ବଡ଼ ନଦୀ ଆମର ମହାନଦୀ ବଡ଼ ନଦୀ ଆମର ମହାନଦୀ ବଡ଼ ନଦୀ ଆମର ଟେକ ରଖି ଯିବା ଆମେ ତାହାର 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 ଓଡ଼ିଶା ରାଇଜେ ଆମରି ଘର ଓଡ଼ିଶା ରାଇଜେ ଆମରି ଘର ଓଡ଼ିଶା ରାଇଜେ ଆମରି ଘର ଓଡ଼ିଶା ରାଇଜେ ଆମରି ଘର ଆମ ରାଜଧାନୀ କଣ ଭୁବନେଶ୍ୱର ଭଲରେ ଓଡ଼ିଶା ଗୀତ ତାହେଲେ ଓଡ଼ିଶାର ଆମେ କଣ ଶିଖିଲେ ଆମ ରାଜ୍ୟର ନାମ କଣ ଓଡ଼ିଶା ଆମ ରାଜଧାନୀ ଓଡ଼ିଶାର ଭୁବନେଶ୍ୱର ଓଡ଼ିଶାର ରାଜଧାନୀ କଣ ଭୁବନେଶ୍ୱର ଆମ ଓଡ଼ିଶାର ଜିଲ୍ଲା କେତେଟା 30ଟା ଆମେ କୋଉ ଜିଲ୍ଲାରେ ରହୁଛେ ଆମେ ନୟାଗଡ଼ ଜିଲ୍ଲାରେ ରହୁଛେ ନୁହଁ ତାହେଲେ ଓଡ଼ିଶାର ଜିଲ୍ଲା କେତେଟା ମନେ ହେଲା କେତେଟା 30ଟି ଜିଲ୍ଲା ଆଉ ଆମର ଆମ ଭାଷା କଣ ଓଡ଼ିଆ ତମେ ସବୁ ଓଡ଼ିଆରେ କଥା ହଉଛଟି ଓଡ଼ିଆରେ କଥା ହଉଛଟି ତାହେଲେ ଓଡ଼ିଶାର ଭାଷା ଓଡ଼ିଆ ଆମ ସବୁଠୁ ବଡ଼ ନଦୀ କୋଉଟା ମହାନଦୀ ମହାନଦୀ କଣ ବଡ଼ ନଦୀ କୋଉଠି ଅଛି ରେ ଜାଣିଛ କଟକ କଣ ଗୋଟେ ଜିଲ୍ଲାଟେ କଟକ ଆମର ନୟାଗଡ଼ ଜିଲ୍ଲା କଟକ ବି ସେମିତି ଗୋଟେ ଜିଲ୍ଲା କଟକ ଜିଲ୍ଲାରେ କଣ ମହାନଦୀ ଅଛି କେବଳ କଟକରେ ବୋଲି ନାହିଁ ସେ କେତେ ଜିଲ୍ଲା ଦେଇ ଆସିଛି କଟକରେ କଣ ଓଡ଼ିଶାର କଟକରେ ମହାନଦୀ ଅଛି ଆଉ ବି କେତେ ରାଜ୍ୟରେ ସେ ମହାନଦୀରେ କଣ ବୋହି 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 ଆସିଛି ହେଲା ନଦୀ ଯାଇକି ମିଶନ୍ତି କୋଉଠି ଜାଣିଛ ନଦୀ ବୋହିକି ଯାଉଛି କି ନାହିଁ ନଦୀରେ ବୋହି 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 କୋଉଠି ମିଶନ୍ତି ଜାଣିଛ ସାଗରରେ ସମୁଦ୍ରରେ ମିଶନ୍ତି ହେଲା ତାହେଲେ ଜାଣିଲଟି ଓଡ଼ିଶାର ଜିଲ୍ଲା କେତେଟା 30ଟା ଓଡ଼ିଶାର ରାଜଧାନୀ ଓଡ଼ିଶାର ରାଜଧାନୀ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ତାହେଲେ ମୁଁ ଯାହା ପଚାରିବି ସିଏ କହିବ ମତେ ହାତ ଟେକ ହେଲା ମୁଁ ଯାହା ପଚାରିବି ଓଡ଼ିଶାର ଜିଲ୍ଲା କେତେଟା ହାତ ଟେକ 30ଟି ତାହେଲେ କୁହ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ତାହେଲେ ଭଲ ଲାଗିଲା ଗୀତଟାଟି ଆମେ ଶିଖିପାରିଲେ ଗୀତର କିଛି ସମସ୍ତେ ମାନେ